ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ରୁମ୍ରେ ପାଣି ନଥିଲା ତ ଯାଇ ପାଣି ଆଣିଲି ହେରି। ତ ରୁମ୍ରେ ପହଞ୍ଚି ଦେଖେ ତ ସାଂଘାତିକ ବର୍ଷା। ତ ଭଲ ହେଇଛି ମୁଁ ଯାଇକି ପାଣି ଆଣିଛି ହେରି, ନହେଲେ ଆଣିପାରିନଥାନ୍ତି। ତ କୋବିଟାକୁ ଚୁନ ଚୁନ କରି କଟା ହେଲା, କାରଣ ଆଜି ହେବ ମାଛ ଘାଣ୍ଟ। ତେଲରେ ପିଆଜ ପକାଇ ତାକୁ ଟିକେ ଘାଣ୍ଟି ଟିକେ ନାଲି ପଡ଼ି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇ ତାକୁ ଆଉ ଟିକେ ଘାଣ୍ଟି ଦେଲୁ। ଏପଟେ ରୋଷେଇ ଜଣା ନାହିଁ ଯେ ୟୁଟ୍ୟୁବ୍ ଦେଖିକି ରୋଷେଇ ଶିଖା ହେଉଛି। ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଲୁଣ ପକାଇ ତାକୁ ଆଉ ଟିକେ ଘାଣ୍ଟ ଘୁଣ୍ଟି କରିଦେଲୁ। ବତୁରି ଥିବା ଜାଇକୁ ପକାଇ ତାକୁ ଆଉ ଟିକେ ଘାଣ୍ଟ ଘୁଣ୍ଟି କରିଦେଲୁ। ତାପରେ ସେଥିରେ ଭାଜା ହୋଇଥିବା ମାଛକୁ ପକାଇଦେଲୁ। ମାନେ ବଡ଼ ପିସ୍ ଥିଲା ତ ତାକୁ ଟିକେ ପିଥା ଭାତ ମାରିକି ଚୁନଚୁନା କରିଦେଲୁ। ଆଳୁ ପକାଇ ତାକୁ ଟିକେ କଷେଇଦେଲୁ। କୋବି ପକାଇ ତାକୁ ମସଲା ସାଙ୍ଗରେ ଟିକେ ମିଶାମିଶି କରିଦେଲୁ। ତ ତାପରେ ସିଝିବା ପାଇଁ ଟିକେ ଛାଡ଼ିଦେଲୁ ପାଣି ଦେଇକି। ସେମାନେ ପୁରା ଦେଖିପାରୁଥିବେ, ହେଇଗଲାଣି, ପୁରା ସାଂଘାତିକ ଦେଖାହେଉଛି। ତ ଲେଟ୍ ନ କରିକି ଖାଇ ବସିଲି, ଗୋଳାଗୋଳି କରି ନାଦି ଦେଇଗଲି। ସତରେ ସାଙ୍ଗମାନେ, ମାଛ ଘାଣ୍ଟଟା ପୁରା ଏ ୱାନ୍ ହେଇଛି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।